ଗୋଟେ ଗପ କହିବି ତୁମ ସବୁ ଶୁଣ। ଗୋଟେ ଛେଳି ଥିଲା। ଦେଖି ସେ ଝରୁଥିଲା। ଦେଖି ପାହାଡ ଗୋଟେ ଥିଲା। ଝରୁଥିଲା। ଦେଇକି ସେ ଛେଳି ଜଳକୁ ଓହ୍ଲେଇବା ପାଇଁ ଚେଷ୍ଟା କରୁଥିଲା। ଓହ୍ଲେଇଲା ଜଳକୁ ମାଛକୁ ଗୁଡ଼ ତା ଗୁଡ଼ ବାଜିଗଲା। ଦେଖି ସେ ଉପରକୁ ଉଠିଗଲା। କାନ୍ଦିଲା ରାଗିକି। ଦେଖି କହିଲା ଯେ ମୁକୁରକୁ କିଏ କାମୁଡ଼ିଲା। ଗୋଟେ ଦେଖି ଉପରକୁ ଉଠିଲା। ସରିଗଲା। ସେଇଦିନଠୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ସେଇଦିନଠୁ ଛେଳି ପାଣିକୁ ଡରେ। ଗପଟିର ନାଁ କ'ଣ ହେଲା? ଛେଳି କ'ଣ ପାଇଁ ପାଣିକୁ ଡରେ।